5 ତାରିଖର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପରେ ରାତି 1 ବେଳେ ଫୋନ୍ ଯାଏ, ସକାଳେ ଆସି ଆପଣଙ୍କୁ ଜଏନ୍ କରିବାକୁ ହେବ। ଏଭଳି ଏକ ଜାଗାରେ କିଭଳି ପରିସ୍ଥିତିରେ ଜଣେ ଅଫିସର ସେଠିକି ଆସିଥିବ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରୁଥିବେ। ସେଭଳି ପରିସ୍ଥିତିରେ ମୁଁ ଆସି ଯେତେବେଳେ ଏଠି ଜଏନ୍ କଲି, କିଛି ଭଲ ଧାରଣା ରହିଲା ନାହିଁ। ଥାନାକୁ ଦେଖିଲା ପରେ ଏଠି କେଉଁଠୁ ଆରମ୍ଭ କରିବି, କେଉଁଠୁ ଆରମ୍ଭ କରିବି କାମ, ପ୍ରଥମେ ଚିନ୍ତା କରୁ କରୁ ଗୋଟେ ସେଇ ଦିନଟି ଚାଲିଗଲା, ସେ ରାତିଟି ଚାଲିଗଲା। ଦିନ ନୁହେଁ, ସେ ରାତିଟି ଚାଲିଗଲା। କାରଣ ସନ୍ଧ୍ୟାରେ ମୁଁ ଜଏନ୍ କଲି, 6 ତାରିଖ ସନ୍ଧ୍ୟାରେ। ତା ପରଦିନ ମୁଁ ଚିନ୍ତା କଲି ଯେ ଏଠି ଆଉ ତ କିଛି କରିହେବନି। ଥାନାରେ ତ ବସିବା ପାଇଁ ଜାଗା ନାହିଁ, କୌଣସି କାମ କରିବାର ତ ସୁଯୋଗ ନାହିଁ। ଲୋକମାନେ ଅସୁବିଧାରେ ପଡ଼ି ଆସୁଛନ୍ତି, ତାଙ୍କୁ ବି ବସିବା ପାଇଁ ଜାଗା ଟିକେ ଦେଇପାରୁନାହିଁ। ଅସୁବିଧାରେ ମା, ଗୋଟେ ମାଟିଏ ମାଡ଼ ଖାଇକି ଆସିଥିଲା, ତାର ପୁଅ ତାକୁ ବାଡ଼େଇଥିଲା, ହାଡ଼ ଭାଙ୍ଗି ଯାଇଛି, ଚାଲି ପାରୁନି। ତାକୁ ଧରିକି ନେଇକି ବସାଇବା ପାଇଁ ବି ଜାଗା ଟିକେ ନାହିଁ, ତାକୁ ପାଣି ଗ୍ଲାସ୍ ଦେବା ପାଇଁ ବି ସୁବିଧା ନାହିଁ। ଏଭଳି ଅବସ୍ଥାରେ ମୁଁ କରିବି କ'ଣ ଚିନ୍ତା କଲି ଯେ ଶୁଣିବାକୁ ପାଇଲି ଅଞ୍ଚଳରୁ କିଛି ବନ୍ଧୁଙ୍କ ଠାରୁ ଯେ ଏ ଅଞ୍ଚଳର ପିଲାମାନେ ଭାରି ଫୁଟବଲ ପ୍ରେମୀ। ତେଣୁ ସେଇଠୁ ମୋର ଇଚ୍ଛା ହେଲା ଯେ ଏପଟେ ଥାନା କାମ ତ ସଜାଡ଼ିବାକୁ ପଡ଼ିବ, ଥାନାକୁ ସଜାଡ଼ିବାକୁ ପଡ଼ିବ। ଥାନା କାମ ତା ବାଟରେ ହେବ। ଥାନାକୁ ସଜାଡ଼ିବା ପାଇଁ ପ୍ରୟାସ ଜାରି ରହିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ନେଇ ଗୋଟେ ଖେଳକୁଦ ବ୍ୟବସ୍ଥା ମୁଁ କରିବି, ଏହା ମନରେ ପ୍ରଥମେ ଭାବିଲି। ପ୍ରଥମେ ଭାବି ମୁଁ ବୋଧହୁଏ 7 ତାରିଖ ଦିନ ଆମର ଫିରିଙ୍ଗିଆ କ୍ରିକେଟ ଫୁଟବଲ କ୍ଲବର ଭବାନୀ ଆଉ ଦୁଇ ଚାରି ଜଣ ତାଙ୍କର ଖେଳାଳି ଭାଇମାନେ, ସେମାନଙ୍କୁ ଡାକିଲି। ମୁଁ ତ ଚିହ୍ନି ନଥିଲି କାହାକୁ। ପିଲାମାନଙ୍କ ଦ୍ୱାରା ଡକାଇଲି। ସେମାନେ ଭାରି ଆଗ୍ରହର ସହିତ ମୋ ସହିତ ପହଞ୍ଚିଲେ, ମୋ ପାଖରେ ପହଞ୍ଚିଲେ। ଆଉ ମୁଁ ତାଙ୍କୁ ଯେତେବେଳେ ପ୍ରସ୍ତାବ ଦେଲି, ସେ କହିଲେ, "ହଁ ସାର୍, କରିବା।" ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ ଯେ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ମୁଁ ଖବର ପାଉଥିଲି କି ଯେ ପ୍ରତ୍ୟେକ ଗାଁରେ ଲୋକମାନେ ଭାରି ଭୟଭୀତ ହେଇକି ରହିଛନ୍ତି, ଲୋକମାନେ ଥାନା ଗାଡ଼ି ଗଲେ କି କୌଣସି ଗାଡ଼ିଟିଏ ଗଲେ ବଣ ଜଙ୍ଗଲକୁ ପଳେଇ ଯାଉଛନ୍ତି। ଏଇ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପରେ ନିହାତି ଭାବରେ ଡର ରହିବ, ଡର ରହିବା ସ୍ୱାଭାବିକ। ଏଭଳି ଘଟଣା ପରେ ସବୁ ଜାଗାରେ ଏମିତି ଡର ରହେ। ଲୋକ ଯିଏ ଭୁଲ କରିଥାଏ ସେ ବି ଡରିଥାଏ, ଯିଏ ଭୁଲ ନ କରିଥାଏ ତାକୁ ବି ଡର ଥାଏ କି କାଳେ ମୋ ନାଁଟା ବି ସେଟା ରହିଯାଇଥାଇପାରେ। ତେଣୁ ଏଭଳି ପରିସ୍ଥିତିରେ ମୁଁ ଗାଁ ଗାଁ ବୁଲିଛି। ଏଇ 2-3 ଦିନ ହେବ ବୋଧେ ମୁଁ କୌଣସି ଗାଁକୁ ଯାଇପାରି ନାହିଁ। ନହେଲେ 6 ତାରିଖ ଠାରୁ ଆରମ୍ଭ କରି, 7 ତାରିଖ ଠାରୁ ଆରମ୍ଭ କରି ଆମେ ଖେଳ ଆରମ୍ଭ କରିବା ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯୋଉ ଦିନ ମୁଁ କୌଣସି ଗାଁକୁ ଯାଇନାହିଁ। ଫିରିଙ୍ଗିଆ ଅଞ୍ଚଳର ଅନେକ ପଞ୍ଚାୟତକୁ ମୁଁ ବୁଲି ସାରିଛି ଏବଂ ମନେ ମନେ ଯେଉଁ ଚିନ୍ତା କରିଥିଲି କି ଏଇ ଖେଳଟି କରିବି, ଏ ଟୁର୍ଣ୍ଣାମେଣ୍ଟଟି କରାଇବି, ଯାହାଦ୍ୱାରା କ'ଣ ହେବ ନା ପିଲାମାନଙ୍କର ଇନଭଲଭମେଣ୍ଟ ରହିବ, ମୁଁ ପିଲାମାନଙ୍କୁ ଜାଣିବି। ପ୍ରତ୍ୟେକ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ପ୍ରତ୍ୟେକ ଅଞ୍ଚଳର ଲୋକମାନେ ସବୁ ଏଠିକି ଆସିବେ, ତାଙ୍କୁ ବି ଜାଣିବାର ସୁଯୋଗ ମିଳିବ। ସେମାନେ ବି ଜାଣିବେ ଜଣେ ନୂତନ ଥାନା ଅଧିକାରୀ ବି ପହଞ୍ଚିଛନ୍ତି ଥାନାରେ। ତେଣୁ ପରସ୍ପର ସହିତ ପରସ୍ପରକୁ ଜାଣିବାର ଗୋଟେ ସୁଯୋଗ ମିଳିବ, ତା ସହିତ ଖେଳ ବି ଚାଲିବ ଏବଂ ପିଲାମାନେ ବି ଇନଭଲ୍ଭ ହେବେ, ପିଲାମାନେ ଖେଳିବେ ଆଉ ଆଗକୁ ବଢ଼ିବେ, ଖେଳକୁ ଆମେ ଆଗକୁ ବଢ଼େଇବା। ଏଇ ଚିନ୍ତା କରି ଯେଉଁ ଆରମ୍ଭ କରିଥିଲି, ଯେଉଁ ପ୍ରୟାସ କରିଥିଲି, ଆଜି ଆପଣମାନେ ସମସ୍ତେ ତାକୁ ସମସ୍ତେ ମିଳିମିଶିକି ତାକୁ ସଫଳ ମଣ୍ଡିତ କରିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଦୀର୍ଘ 4 ଦିନ ଧରି ଏତେ କଷ୍ଟ କରି ଦୂର ଦୂରାନ୍ତରୁ, ସୁମରବନ୍ଧରୁ ଆରମ୍ଭ କରି ପାଙ୍ଗା, ସୁମରବନ୍ଧର ପିଲାମାନେ ମଧ୍ୟ ଆସିକି ଏଠି ଖେଳିକି ଯାଇଛନ୍ତି। ସମସ୍ତେ ଅତି ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଦର୍ଶକମାନଙ୍କୁ, ଅଞ୍ଚଳବାସୀଙ୍କୁ ଖେଳକୁ ଉପଭୋଗ କରିବାର ସୁଯୋଗ ସମସ୍ତେ ଦେଇଛନ୍ତି। ମଝିରେ ବି ଆମେ କିଛି ସମସ୍ୟାର ସମ୍ମୁଖୀନ ହେଇଥିଲୁ ଯେ କିଛି ଲୋକ ଗୋଟେ ଭୁଲ କଥା ଯାଇ ଗାଁ ଗହଳିରେ ପ୍ରଚାର କରୁଥିଲେ ଯେ ସେଠିକି ତମେ ପିଲାମାନେ ଯାଅ ନାହିଁ, ତମକୁ ଗଲେ ତମର ଫଟୋ ଉଠେଇବେ, ଫଟୋ ଉଠେଇକି ତମକୁ ଫଟୋ ଉଠେଇକି ତମକୁ ଆରେଷ୍ଟ କରି ସବୁ ନେଇକି ପଳେଇଯିବେ। ଏଭଳି କଥା ବି କିଛି ଲୋକ ଗାଁ ଗହଳିରେ ଯାଇକି ପ୍ରଚାର କରିଛନ୍ତି। ସେମାନଙ୍କ କଥା ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ପୁଲିସ ଏଠି ଆପଣମାନଙ୍କ ସେବା କରିବା ପାଇଁ ଅଛି। ଯିଏ ଭୁଲ କରିବ, ହଁ, ଆଇନ ତାକୁ ଦଣ୍ଡ ଦେବାର ବ୍ୟବସ୍ଥା କରିବ। କିନ୍ତୁ ଏଠି ସମସ୍ତେ ଭୁଲ କରିନାହାନ୍ତି। ଅଳ୍ପ ହାତ ଗଣତି କିଛି ଲୋକଙ୍କ ପାଇଁ ଆମେ ସମସ୍ତେ କାହିଁକି ଡରିବା? ଆମେ ମୁଖ୍ୟ ସ୍ରୋତରୁ କାହିଁକି ଦୂରେଇବା? ଆମେ ନିଶ୍ଚିତ ଭାବରେ ସମସ୍ତେ ମୁଖ୍ୟ ସ୍ରୋତରେ ରହିବା। ଆମେ ପୋଲିସକୁ ସହଯୋଗ କରିବା। ପୋଲିସ ଆପଣଙ୍କର ଜଣେ ଭାଇ ବନ୍ଧୁ ବୋଲି ଆମେ ଭାବିବା, କାରଣ ଆପଣଙ୍କ ଘରୁ ବି କିଏ ପୋଲିସରେ ନିଶ୍ଚିତ ଭାବରେ ଥିବେ। କାଲି ଏଇ ପିଲାମାନଙ୍କ ମଧ୍ୟରୁ କିଏ ବି ପୋଲିସରେ ଜଏନ୍ କରିବେ।